ସାଙ୍ଗମାନେ, ଭିଡ଼ିଓଟି ବନେଇବାର କାରଣ ହେଉଛି, ଯେଉଁ ପିଲାଟି ଯେ ପିଣ୍ଟୁ ଘରେ ଥିଲା, ଆସିକି ପିଣ୍ଟୁ ବିରୁଦ୍ଧରେ ଯେ କହୁଛି, ସେଇ ବିଷୟରେ ମୋର କିଛି କହିବାର ଅଛି। ଆଉ ମାନେ ଶୁଣିଲାକୁ ଭଲ ଲାଗିଲାନି। ମାନେ ତା ଘରେ ରହିଲା, ସବୁ କଲା, ଆସିକି ଯେ କଥା କହୁଛି ପିଣ୍ଟୁ, ପିଣ୍ଟୁ ପାଖରେ ସବୁ ଖରାପ ଗୁଣ ଅଛି, ଏମିତି କିଛି ଭଲ ଗୁଣ ନାହିଁ, ସେ ଦେଖିପାରିଲାନି? କୁହନ୍ତୁ ଆପଣମାନେ। ମଣିଷ ମାତ୍ରକେ ଭଲ ଖରାପ ଗୁଣ ମିଶିକିରି ଥାଏ, କିନ୍ତୁ ପିଣ୍ଟୁ ପାଖରେ ସବୁ ଖରାପ ଗୁଣ ଅଛି, ଭଲ ଗୁଣ ଗୋଟେ ବି ନାହିଁ ସେ କହୁଛି। କିନ୍ତୁ ତା ଫଟୋଟା ମୁଁ ଦେଇଦେବି ସ୍କ୍ରିନ୍ରେ, ଦେଖିବେ। ଆଉ ମୋତେ ସେଇଟା ଖରାପ ଲାଗିଲା। ଆଉ ସେ କହୁଛି ଯେ ଭାଉଜ ଭଲ, ଭାଇ ଖରାପ, ହଟ୍ ରାଗି। ଗୋଟେ କଥା ଜାଣିଥିବେ ଯେ ମଣିଷ ହଟ୍କି ରାଗିଯାଏ ନା ହଟ୍କି ଶାନ୍ତ ହୁଏ, ଆଉ ତା ହୃଦୟ ବହୁତ କୋମଳ। ଏଇଟା ସାଙ୍ଗମାନେ ଭଲସେ ଜାଣିଥିବେ। ଆଉ ତାପର କଥା ହେଉଛି, ସେ କହୁ କହୁ କହି ପକେଇଲା ଯେ ମଦ ହେଉଛି ଦେହ ପାଇଁ କ୍ଷତିକାରକ, ଆମେ ଜାଣୁଛୁ, ତାପରେ ବି ନ ପିଇଲେ ସେ ରହିପାରନ୍ତିନି। ମାନେ ସେ ଡାଇରେକ୍ଟ ଆଉ କହିଲେନି, ଆଉ କିସ କହିଲେ? ତା ମାନେ ପିଣ୍ଟୁ ଗୋଟେ ମଦୁଆ, ସବୁବେଳେ ହିଁ ମଦ, ପ୍ରତ୍ୟେକ ଦିନ ମଦ ନ ପିଇଲେ ସେ ରହିପାରେ ନାହିଁ। କିନ୍ତୁ ଏଇ କଥାଟା କାହିଁ ମୋତେ ହଜମ ହେଉନି, ଆଉ କାହାକୁ ହେଉନୁ, ମୋତେ କାହିଁ ହଜମ ହେଉନି। କାହିଁକି ନା ପିଣ୍ଟୁ ହୁଏତ ଏମିତି ସାଙ୍ଗସାଥିର ଧର ଆଉ କିଛି ନେଇପାରେ, କିନ୍ତୁ ମଦୁଆ କି ମଦ ପ୍ରବଳ ଖାଏ, କିନ୍ତୁ ଏଇଟା ମୋତେ ହଜମ ହେଉନି, କିନ୍ତୁ ଲାଗୁ ହିଁ ନାହିଁ। ଆଉ ତାଙ୍କ ପରିବାରକୁ ଦେଖିଲେ ବି ମୋତେ ଲାଗେନି। ଆଉ ହୁଏତ ରାଗି ହେଇଥିବ, ମଣିଷ ପାଖରେ ସବୁ ତ ସବୁଟା ସମାନ ନଥାଏ, ରାଗି ହେଇଥିବ, ତା ମାନେ ନୁହେଁ ଜଣେ ଖରାପ। ଜଣକୁ ଖରାପ କହିକି ଆମେ ଉପରକୁ ଉଠିବା, ସେଇଟା ଠିକ୍ ନୁହେଁ। ହଁ, କହିପାରିଲ, ଯଦି ପିଣ୍ଟୁର ଯଦି ସବୁ ଖରାପ ଗୁଣ ଅଛି, ତାହେଲେ କେତେ ଦିନ ଯାଏ କେମିତି ରହୁଥିଲ? ଯଦି ଜଣକୁ ଭଲ ଲାଗୁନି, ସେ ଆଜି ତା ଘରକୁ ଗଲା ବେଳକୁ କାଲି ତା ପଳେଇ ଆସିଲାକୁ ପାଗଳ ହେଇଯିବେ। ତେଣୁ ତୁମେ କେମିତି ଏତେ ଦିନ ଯାଏ ରହିପାରୁଥିଲ, କୁହନ୍ତୁ? ଆଉ ଆପଣଙ୍କର ସେ ଛୁଆର ଯଦି କିଛି ଅସୁବିଧା ହେଉଥିଲା, ସେ ତ କହିପାରିଥାନ୍ତେ କି ଭାଇ, ମୋତେ ଏଇଠି ଅସୁବିଧା ହେଉଛି, 6ଟାରୁ ହେଉଛି, ରାତି 8ଟା ହେଉଛି, ମୋତେ ଟିକେ ଇଏ ହେଉଛି, ଥକା ହେଉଛି କି ଏମିତି ଧର କହିପାରିଥାନ୍ତେ। ସେ କହିଲେ ନା, ମୋତେ ରାଗି ଗାଳି ଦେଉଛି। ହଁ, ଗାଳି ଦେବାଟା ଏତେ ସହଜ କଥା ନୁହେଁ। ସବୁବେଳେ ଖାଲି ଗାଳି ଦେଉଛନ୍ତି ସବୁବେଳେ, କିନ୍ତୁ ଭୁଲ କଥା। କିନ୍ତୁ କାଲି ସେ ପିଣ୍ଟୁ ଭାଇ ସହିତ କିଛି ତ ତୁମର ଖୁସି ମୁହୂର୍ତ୍ତ କଟିଛି ନା କଟି ନା? ସବୁବେଳେ ସେ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଖାଲି ଗାଳି ଦେଉଛନ୍ତି, ଆଉ ସେ ସବୁଦିନ ସେ ମଦ ପିଉଛନ୍ତି। ଆରେ ନା, ମଣିଷ ପାଖରେ କିଛି ଭଲ ଗୁଣ ବି ଥାଏ। ମଣିଷ ଯେତେବେଳେ ଜନ୍ମ ହୁଏ, କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। ତେଣୁ ତା ମାନେ ନୁହେଁ ସବୁ, ଆଉ କିଛି ତା ଭିତରେ ବି କିଛି କି ଅଭିଜ୍ଞତା ଥାଏ। ତୁମକୁ କିଏ ଚିହ୍ନିଥିଲା? ଆଜି ତାଙ୍କ କଥା କହି ଉପରକୁ ଉଠି ତାଙ୍କ ବିରୁଦ୍ଧରେ କହୁଛ, ଭାଉଜ ଭଲ, ଭାଇ ଖରାପ, ତାଙ୍କ ପରିବାର ଭଲ। ତାଙ୍କର ସେମାନେ ଯେତେବେଳେ ଯେତିକ ବାହାରେ ଦେଖାଉଛ, ଆଗରେ ଦେଖୁଛନ୍ତି, ପଛରେ ସେତିକି ନୁହେଁ। ହେଇପାରେ, କିନ୍ତୁ ତା ମାନେ ନୁହେଁ ସମ୍ପୂର୍ଣ୍ଣ ତା ପରିବାର ଖରାପ ଆଉ ତୁମେ ଭଲ। ତୁମ ପାଖରେ ବି କିଛି ଖରାପ ଗୁଣ ଥିବ ନା? କାହିଁ ତୁମ ଖରାପ ଗୁଣ ତ କହୁନ, ଖାଲି ପିଣ୍ଟୁର ଖରାପ ଗୁଣଟା କହୁଛ। ତେଣୁ କାହାରି ଖରାପ ଗୁଣ କୁହନ୍ତିନି। ଯଦି ବି ତୁମକୁ କେହି କିଛି କହିଛି, ତା ସବୁବେଳେ ତା ଭଲ ହିଁ କୁହ। ଭଲ କହିଲେ ତା ପରବର୍ତ୍ତୀ କଥାଟା ଭଲ ହିଁ ହୁଏ। ତେଣୁ କାହା ବିରୁଦ୍ଧରେ କୁହନି। ବେଶୀ କିଛି କହିବେନି। ଆଉ ତାଙ୍କ ପରିବାରକୁ ତ ଦେଖୁଥିବେ, ମୁଁ ବି ଦେଖେ ତାଙ୍କ ଭିଡ଼ିଓ, ଖୁସି ମାଡ଼େ, ଭଲ ଲାଗେ। ଏଇ ଫଟୋ ତ ଦେଖିପାରୁଥିବେ, ତାଙ୍କର ଯେଉଁ ମଜାମସ୍ତି। ଆଉ ମଣିଷ ମାତ୍ରକେ ଭୁଲ ଥାଏ, ମାଇଣ୍ଡଟା ସବୁବେଳେ ସମାନ ନଥାଏ। ହଁ, କେତେବେଳେ ଗାଳି ଗୁଲଜ, ଭଲ ମନ୍ଦ ଘର କରିକି, ତୁମ ଘର ହେଉନି, ଆମ ଘର ହେଉନି, ସବୁ ଘର ହେଉଛି, ହେଉନି? ତା ମାନେ ନୁହେଁ, ତା ମାନେ ନୁହେଁ ତୁମେ ଏମିତି ଜଣଙ୍କ ନାଁରେ କହିବ, ବଦନାମ କରିବ, ସେଇଟା କ'ଣ ଠିକ୍ କଥା? ବିଲକୁଲ ବିଲେ ଠିକ୍ ନୁହେଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।